ନମସ୍କାର। ମୋ କବିତା କୋଠରୀରୁ ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ନୂତନ କବିତା ନେଇ ମୁଁ ଆସିଛି। କବିତାର ଶୀର୍ଷକ ମୃତ୍ୟୁ ପରେ। ଆସନ୍ତୁ ଶୁଣିବା। ମୃତ୍ୟୁ ପରେ। ଶେଷରେ ତାର ମୃତ୍ୟୁ ହେଲା। ଶେଷରେ ତାର ମୃତ୍ୟୁ ହେଲା, ତା ସହ ଶେଷ ହେଲା ବସନ୍ତ ଆଉ ନିଦାଘର କାହାଣୀ। ତା ସହ ଶେଷ ହେଲା ବସନ୍ତ ଆଉ ନିଦାଘର କାହାଣୀ। ବେଳାଭୂମି ଓ ସାଗରର ମିଳନର ପର୍ବ, ଗଭୀର ରାତ୍ରିରେ ଆଖି ଓ ସ୍ୱପ୍ନର ସମ୍ପର୍କ। ବିଶ୍ୱାସ ଓ ଭରସା ଭାସିଗଲେ ବିକ୍ଷୁବ୍ଧ ସାଗରର ଅଦିନ ଝଡ଼ରେ। ବିଶ୍ୱାସ ଓ ଭରସା ଭାସିଗଲେ ବିକ୍ଷୁବ୍ଧ ସାଗରର ଅଦିନ ଝଡ଼ରେ। ହଜିଗଲା ଆମ୍ରକୁଞ୍ଜରେ କୋଇଲିର ମଧୁର କୁହୁ କୁହୁ ତାନ। ସ୍ତବ୍ଧ ହୋଇଗଲା ବନଭୂମି ନୃତ୍ୟରତା ପାହାଡ଼ି ଝରଣାର ଅପୂର୍ବ ନୀରବତା ଦେଖି। ସ୍ତବ୍ଧ ହୋଇଗଲା ବନଭୂମି ନୃତ୍ୟରତା ପାହାଡ଼ି ଝରଣାର ଅପୂର୍ବ ନୀରବତା ଦେଖି। ଏହାର କାରଣ ଅନୁସନ୍ଧାନ କରି ଦେଖାଗଲା, ଏକମାତ୍ର ଜଣଙ୍କର ମୃତ୍ୟୁ ଘଟିଛି। ଏହାର ଅନୁସନ୍ଧାନ କରି ଦେଖାଗଲା, ଏକମାତ୍ର ଜଣଙ୍କର ମୃତ୍ୟୁ ଘଟିଛି। ହେଲେ ଏଇଟା କୋଉ ଗୋଟେ ଚିନ୍ତାର କଥା ଯେ, ହେଲେ ଏଇଟା କୋଉ ଗୋଟେ ଚିନ୍ତାର କଥା ଯେ, ଆରମ୍ଭ ପୂର୍ବରୁ ଶେଷ, ଜନ୍ମ ପୂର୍ବରୁ ମୃତ୍ୟୁ, ହସ ପୂର୍ବରୁ ଲୁହ ଯୋଡ଼ା ଥାଏ ଏଇଠି। ମରୁରେ ମରୁଦ୍ୟାନର ଆଶା, ରୌଦ୍ରତାରେ ବୈଶାଖୀ ଝଡ଼ର ଆଗମନ, ଧ୍ୱଂସ ପଛକୁ ରଚିଥାଏ ନୂଆ ସୃଷ୍ଟିଟିଏ। ଏଥିରେ ବିସ୍ମୟ ବା କ'ଣ? କିଛି ବି ତ ଅସମ୍ଭବ ନୁହେଁ ଏଠି। କିଛି ବି ତ ଅସମ୍ଭବ ନୁହେଁ ଏଠି। ମୃତ୍ୟୁ ଆବଶ୍ୟକ, ମୃତ୍ୟୁ ଆବଶ୍ୟକ ନୂଆ ଜନ୍ମ ପାଇଁ। ଯନ୍ତ୍ରଣାର ଅନୁଭବ ଦିଏ ଦିବ୍ୟ ଆନନ୍ଦର ଆଶା। ଆଶଙ୍କାର ମୃତ୍ୟୁ ହୁଏ ନୂତନ ଉଷାର ପୃଷ୍ଠାରେ ରଚିବାକୁ ଇତିହାସ। ମୃତ୍ୟୁ ଆବଶ୍ୟକ ନୂଆ ଜନ୍ମ ପାଇଁ। ଯନ୍ତ୍ରଣାର ଅନୁଭବ ଦିଏ ଦିବ୍ୟ ଆନନ୍ଦର ଆଶା। ଆଶଙ୍କାର ମୃତ୍ୟୁ ହୁଏ ନୂତନ ଉଷାର ପୃଷ୍ଠାରେ ରଚିବାକୁ ଇତିହାସ। ଧନ୍ୟବାଦ, ନମସ୍କାର। ଯଦି କବିତାଟି ଭଲ ଲାଗେ, ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଭୁଲିବେନି। ଆଉ ସମସ୍ତଙ୍କୁ ଅନୁରୋଧ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର।